डीपली टिके भाबे ए घरटा रिनोवेट कले एटा के कले के हटे घर एटा पानी अच्छा अच्छा अब इधर जाई साइड देखिए वेलकम टू प्रकाश ब्लॉग आम रास्ता घरटा टोटाली कभर करूँ दिन आस घरटा टे बुलिक देखा मैंने ये हंटेड घर इंस्टा गोटे सर्ट ब्लॉग पकई तुम देखीदेव घर चारिकर देखी यहाँ आगे टोटाली ब्लॉग देखा यूट्यूब चारिकर देख कि ना पूरा पहाड़ एटा गोटे देख इलिगाल रोड अच्छा घर को देखी देखिए आप भावुए तो हंटेड घर मद फद पी मद फद पी चलती घंटा सिगरेट फिगरेट मरी जाइए पोता टोटली घर देखिपारे टोटाली भितरटा देख छात फात बुंदी मानने कौटू कणा ना घर आज जाके जंगल साफा रोना भी रोथव ये भी बहुत कम पक्षकर कौन भी सप्तरी पूरा मोटा देख आप एक रास्ता देख ए देख गोटे भी गाड़ी जाऊनी एठी रास्ता बनी हेले गोटे भी गाड़ी जाऊनी एटा इलिगाल रोड घर साइडटा के दिन में आसा डर लगे देखो मोर मुँह टाक दिन में घर को आसा डर लगे रात हम पूरा हंटेड घर पैलेस घरटा जदि गाड़ी जाऊँगी दी तीन टा बड़ गाड़ी कौन फेरा देखिए मत दिगली पूरा देख पारे गाड़ी बाइक गोटे भी जानी जहाँ इलिगाल लोक जाना जाना लोक एठी पूरा एठी पूरा कट कट है एठी पूरा फंक्शन कौन है दीदी दीदी गाउत्री देखी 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 पक्षीटा फंक्शन भाई पक्षीरा आज खड़खड़े गाइस माने पक्षीरा देखा दो ना मूल एते माने अब इधर जाई साइड देखिए हमारे दिन रात घर डांस कर दौचु तापर जाके राति ब्लॉग कर बहुत हंटेड होगा जाउची एटा सब बड़ ब्लॉक एटा हो पूरा सुनसान एरिया सुनसान गोटे भी गाड़ी जा एटा कौन खुंटी जानू करंट रे मरी सतरटा पूरा सुनसान देखी पाते रोडटा देखिए पूरा सुनसान जहाँ बड़ गाड़ी जाती छोट गाड़ी मूल जहाँ सुनसान पूरा आम मात्र 2 जन आए ठीक
ହଳଦିଆ ସତରେ ଅଛି ପକ୍ଷୀ ଯେମିତି ଅଛନ୍ତି। ବହୁତ ହବ ବି। ଦେଖ ହେଟା ଗୋଟେ ହଣ୍ଟେଡ ପ୍ୟାଲେସ। ଜୁମ୍ କର ଦେଖା ଯାଉଛି। ଦେଖିପାରୁଛି ହେଟା ଗୋଟେ ହଣ୍ଟେଡ ପ୍ୟାଲେସ ହେଲେ ୟାଠୁ ଏତେ ନୁହଁ। ସବୁଠୁ ଏଇଟା ବଡ ଏଟା ଖତରନାକ। ରିନୋଭେଟ କରି ଆଇଲେଣି ନା ଏଟା ରିନୋଭେଟ କରି ସାରିଲେଣି ତାହେଲେ କରୁନାହାନ୍ତି। ଏଇଟା କେହି ଆଉନାହାନ୍ତି 3 ଜଣ ତା କରୁଛନ୍ତି ବ୍ୟାକ୍ କେମିତି ସାଇଡ ଆଇବେ ଟା କି? ଟିକେ ଦେଖ। ଏଟା ଅନାଅ ଡିପଲି ଟିକେ ଭାବେ ଏ ଘରଟାକୁ ରିନୋଭେଟ କଲେ ଏଟାକୁ କାଇଁ କଲେନି। କେତେ ହଣ୍ଟେଡ ଘର ଏଟା ତାହେଲେ। ଟିକେ ଭାବେ ତୁ ଡିପଲି। ଏଟା ବି ସତ କଥା। ହେଟାକୁ କିଆଁ ରିନୋଭେଟ କଲେ ଏଟାକୁ କାଇଁ କଲେନି। ଏଟା ଚାଲିଛି କାମ ଏବେ ନା। ହଁ ଏଟା ବହୁତ କାମ ଚାଲିଛି। ଏଇଠି ଏଠି ଯୋଉ ଦିନରେ ମରିଗଲେ କାମ ସନ୍ଧ୍ୟା ହବ ମାନେ କାମ ମିସ୍ତ୍ରୀ ସବୁ ଛାଡିକି ପଳେଇବେ। 4ଟାରୁ କେହି ଆଉ ଏଠି ରହୁନାହାନ୍ତି। ଆଉ ଏଇଟା ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଏଇଟା ମାନେ ଏତେ ହଣ୍ଟେଡ ଜାଗା ଏଠି ହାତୀ ଭୟ ଟିକେ। ହାତୀ ଦେଖିବାରେ ଚାରିଆଡେ ଏମିତିଆ ରୋଡ ହାତୀ ବହୁତ ହାତୀ ଏଠି ଯିବା ଆସିବା କରନ୍ତି। ଗୋଟେ ସାହି ଅଛି ଏ ଗାଁ ଲୋକ କହୁଛନ୍ତି ହାତୀ ବହୁତ ଏପଟେ ଯାଆନ୍ତି। ଏଇ ସାହିପଟେ ମାନେ ଏଇ ରୋଡ କେହି ଆଉ ଆସୁନାହାନ୍ତି ହାତୀ ବହୁତ ହାତୀ ଦେଖୁଛନ୍ତି। ଦେଖିପାରୁଥିବ କ୍ୟାମେରା ଦେଲି ଦେଖିକି ହଣ୍ଟେଡ ହେଇକି ପଡିଛି ଏ ଘର। ମ୍ୟାପରେ ଦେଖୁଛି ଟିକେ ଛାଇ ଅଛି ମନ୍ଦିରରେ ଦେଖ। କେତେ ମାନେ ହଣ୍ଟେଡ ହେଇକି ସେ ଘର ପଡିଛି। ଆଚ୍ଛା ଦିଆସିଲି କରିବି ଦିଆସିଲି କେନ ତାର ଛାଡିଦେ। ଆରେ ଏଠି ତ ହେଇ ଗେମ୍ ଟା ଖେଳିଲେ ହବ। ଟର୍ଚ୍ଚ ଏଠି ନୁଚେଇବା ଆମେ ହିଆଡେ ଯାଇକି ବସିବା ହେଇ ବ୍ରିଜ। ସେଇ ବ୍ରିଜ ହେଠି ଗୋଟେ ଅଛି ହେଇଟା ଦେଖ ହେ ବ୍ରିଜ ଆମେ ଏଠି ଯାଇକି ବସିବା ଆସିବା ଆମ ପିଲା ଏଠି ଏଠି ଆମେ ଟର୍ଚ୍ଚ ଆମର ଯୋଉରା ନୁଚେଇବା ହେଲା। ଆସିକି ଟର୍ଚ୍ଚ ସେ ବୁଝିକି ନେବେ ଯୋଉଟା ରାଜକୁମାର ଭାଇ ହେରିକା ଯୋଉ ଗେମ୍ ଟା କରୁଥିଲେ। ଯୋଉ ରଜାଙ୍କ ଗୁମ୍ଫା ସେ ଗେମ୍ ଟା ଖେଳିବା ଏଠି। ହଁ ଏଇଟା ବି ଖେଳିଲେ ବଢିଆ ହବ। ସାହସ ପିଲାଙ୍କର ଜାଣିବା କେତେ ଆମର କେଁ ପିଲା ଟୋଟାଲି ଘର କେମିତିଆ ହଣ୍ଟେଡ ଘର ହେଇଛି। ଆଉ କୁଆଡେ ଯିବା ଏଇଟା ଦେଖ କେତେ କାଜୁ ଗଛ ଇଆଡେ ହାତୀ କିଆଁ ଆଉ ଆସିବନି ଆଉ କହିଲ। କେତେ କାଜୁ ଗଛ ଏଇ ଲାଇନ ଟା ଟୋଟାଲି ନୁହେଁ ଏଇ ରାସ୍ତା ଲାଇନ ଟା ଟୋଟାଲି ଆଠଗଡ ଆଉ କଟକ ଲାଇନ ଚାଲ ମୁଣ୍ଡିଆ ଟିକେ ଦେଖେଇଦବା। ଆଗରେ ଥିବ ଘରଟା କେମିତି ହେଇଛି ଦେଖ। ନଟଲି ଘରଟା କେମିତି ହେଇଛି କେତେ ବଡ଼ ଘର। ଆସ ଇଆଡେ କଣ ଲାଗିବ? ଆଁ ଇଆଡେ କଣ? ଇଆଡେ ମୁଁ ତ ଜାଣିନି ଆଜି ଯାଏଁ ମୁଁ ଆଇନି ନୂଆ ଟା। ଟିକେ ହେଇପାରିବ। ଓମ୍ କଲ୍ ଆଇଲା କଟିଗଲା ପୁଣି। ନେଟୱାର୍କ ପାଉନି ଏଠି। କିଛି ଏମିତି ନାହିଁ ପା। ଯାହା କଣ ଗୋଟେ ଇଆଡେ ଥିବ ଲୋକ ଯାଇଛି ନା। ମାନେ ହେଇ ରାସ୍ତାଟା ଅଛି ପାହାଡ ଫାହାଡ ବି ଚଢିବା ପାଇଁ ସେ ରାତି ଫାତି ଧରିକି ଯାଉଥିଲା ଦିନ ଭିଡ଼ିଓ ଟା ମୁଁ ୟୁଟ୍ୟୁବରେ ପକେଇ ଦଉଛି। ଆଉ ରାତି ଭିଡ଼ିଓ ଜଲ୍ଦି ଆସିକି ଆମେ ଏଠି କରିବାକୁ ଯାଉଛୁ।
ତ ସେତିକି କହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ।